ଆଜି ଶୁଣିବା ଉପନ୍ୟାସ ପରଜା। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 16। ପ୍ରଥମେ ଯେଉଁଦିନ ନୂଆ ଧର୍ମ ଜିଲିକୁ ଓଟାରିବାକୁ ଚେଷ୍ଟା କଲା, ଜିଲି ଛାଟିପିଟି ହୋଇ ପଳାଇଗଲା। ସେଦିନ ସଞ୍ଜ ପହରେ ଯେଝା ନିଆଁ ପାଖେ ପାଟିଗୋଳ ଶୁଭୁଥାଏ। ଆପଣା ଘର ଆଗରେ ବୁଲୁ ବୁଲୁ ଜିଲି ଟିକିଏ ପଦାକୁ ଚାଲିଗଲା। ସେ ପାଖୁ ଅଳ୍ପ ନିଶାରେ ମାତି ଶାମପରଜା ଜିଲି ଆଡ଼କୁ ମାଡ଼ି ଆସି ତାର ପଣତକୁ ଧରିଲା। କହିଲା, ଏ ନୁନି ଆ ଜୁଁ। ଜିଲି ଗାଳି ଦେଇ ଦେଇ ପଳାଇ ଆସିଲା। ଅନ୍ଧାରରେ ଚାରିପାଖୁ ହସି ହସି ଆଉ କେତୋଟି ଟୋକୀ ଶାମପରଜାର ନାଁ ଧରି ଡାକି ଡାକି ପାଖକୁ ଆସିଲେ। ଆପଣା ଘର ଆଗରେ ଚାଲିଥାନ୍ତି ଜିଲି ବିଲି। କେତେ ଅଚିହ୍ନା ଟୋକୀ ଶାମପରଜା ଚାରିପାଖେ ବେଢ଼ିଥାନ୍ତି। କାହାକୁ ଧରି, କାହାକୁ କୁଣ୍ଢେଇ, କାହା ଉପରେ ଭରା ଦେଇ ମେଞ୍ଚି ମାଞ୍ଚି ହୋଇ ଶାମପରଜା ଚାଲିଗଲା। ଚାରିଆଡ଼ୁ ଖାଲି ହସର ଅଭିନନ୍ଦନ। ଦି ଭଉଣୀ ମୁହଁ ଚାହାଁ ଚାହିଁ ହେଲେ। କେଡ଼େ ନିରାଶ ଲାଗିଲା ବିଦେଶ ଜାଗାରେ। କିନ୍ତୁ ପ୍ରତିଦିନ ଏହିପରି କେତେ ଦୃଶ୍ୟ ଆଖି ଆଗରେ ପଡ଼େ। ସଞ୍ଜବେଳେ ଖାଇସାରିବାର ଅଧଘଣ୍ଟା ପର୍ଯ୍ୟନ୍ତ କୁଲିବସ୍ତିରେ ଗହଳ ଚହଳ ବଢ଼ିଯାଏ। ଏପାଖ ସେପାଖ ଯିବା ଆସିବା, କେତେ ମିଠା ଗଳାରେ ଡାକ ଆଉ ଜବାବ, ସିଟି ଗୀତ, ଖଣ୍ଡି କାଶ, ହୁମ୍ ହୁମ୍। ଗୋଟାଏ ଘରେ ଜିଲିବିଲି ଦୁହେଁ ଶୁଅନ୍ତି। ଅନେକ ରାତିରେ ନିଦ ହୁଏ, କିନ୍ତୁ ଦୁହେଁ ତୁନି ହୋଇ ଶୋଇ ରହିଥାନ୍ତି। କାନ ଠିଆ ହୋଇ ରହେ ପଦାର ଶବ୍ଦ ବାରିବାକୁ। ଦେହ ସିରସିରେଇ ହୁଏ। ଏହିପରି କ୍ରମେ ନଜର ପଡ଼ିଲା, କାମ କଲାବେଳେ ଉଢୁଆଳ ଦେଖି କେଉଁ ଟୋକାଟୋକୀ ତୁନି ତାନି କେଉଁ ଆଡ଼କୁ, କେଉଁ ଟୋକା ମାଟି ହାଣିଲେ କେଉଁ ଟୋକୀ ମୁଣ୍ଡ ଉପରକୁ ଉଠାଇ ଦେଉଛି, କେଉଁ ଟୋକା ପଥର ଭାଙ୍ଗି ବସିଲେ ଟୋକେଇଟିଏ ଧରି ପାଖରେ ବସି ମଠେଇ ମଠେଇ ଗପ ଲଗେଇ ଦେଉଛି। ସାମାନ୍ୟ କଥା ଏସବୁ, କିନ୍ତୁ ଅଭ୍ୟାସ ହୋଇଗଲେ ବଳେ ଆଖିରେ ପଡ଼େ। ଟୋକା ଗୁମାସ୍ତା, ଟୋକା କୁଲି, ସର୍ଦ୍ଦାରମାନେ, ସେମାନେ ବି କାମ ଦେଖୁ ଦେଖୁ କାହା ଦେହରେ କେତେବେଳେ ଖୁଜୁବୁଜୁ ହୋଇଯାଆନ୍ତି। କାହାର ମୁଣ୍ଡରେ, କାହାର ପିଠିରେ ହାତ ମାରି ଦେଇ ସାଉଁଳେଇ କଅଁଳେଇ କହନ୍ତି, କାମ କର, କାମ କର। ସତର୍କ ଆଖି ସେମାନଙ୍କର। ସବୁବେଳେ ଆଖି ସ୍ଥାନ ସ୍ଥାନ ଉଣ୍ଡି ଉଣ୍ଡି ବୁଲୁଥାଏ। ଏଣେ ମଣିଷର ଆଖି ପଡ଼ିଗଲେ ନୂଆ ଲୋକ ଝାଳେଇ ଯାଏ। ଏଇସବୁ ନୂଆ କଥା ଅନହୁତେ ମନକୁ କେଞ୍ଚେ। କିଏ ଯେପରି ଶିଖେଇ ମଣେଇ ଦିଏ, ବନ୍ଧ ଭାଙ୍ଗ, ବନ୍ଧ ଭାଙ୍ଗ। ଘର ମନେ ପଡ଼େ, ବାଗ୍ଲା ମନେ ପଡ଼େ, ବାପ ଭାଇ ମନେ ପଡ଼ନ୍ତି। ବିଲି ଥରେ ଥରେ କହେ, ବେଶୀ ଖଟଣି କାମ ଏଠି, ଏତିକି ଥାଉ, ବାପ ରାଗୁଥିବ, ଯିବା ଭାରି। ଜିଲି ମନା କରେ, କେବେ ହେଲେ ତ ଯିବା, କାମ ନ କଲେ ପଇସା ମିଳିବ ନାହିଁ। ବେଳେ ବେଳେ ଭାରି ଉଦାସ ଲାଗେ, କିନ୍ତୁ ଭାବିବାକୁ ଅବସର କାହିଁ ବା। ବନ୍ଧୁ ଆସନ୍ତି, ନୂଆ ବନ୍ଧୁ, ମିଲ୍କି, କମଲା, ଫୁଲମଣି, ଯମୁନା, ବହୁତ ଏହିପରି। ସେମାନେ ସବୁ ଏଥିରେ ପୁରୁଣା। ହସ ସବୁବେଳେ। କମଲା, ଯମୁନା, ମିଲ୍କି ପ୍ରାୟ ନିତି ଆସନ୍ତି। ଇତିହାସ ସମସ୍ତଙ୍କର ପ୍ରାୟ ସମାନ। ସେଦିନ ଗପ ପଡ଼ିଥିଲା। କମଲା କହିଲା, ବାପା ବେମାର। ସବୁଦିନେ ହାତ ଗୋଡ଼ ଫୁଲା, ଛାତିରେ ଦୋଖା। ମା ଗୋଟେ ଭିଣଲୋକକୁ ବାହାରିଗଲା। ଖାଦି ପିଦି ନାହିଁ। ମୋର ତଳର ଭଉଣୀକୁ ବାପକୁ ଛାଡ଼ି ଆଇଲି କୁଲିକୁ। ଆଗେ ଏମିତି ଏକା ଲାଗୁଥିଲା ମତେ, ଭାରି ଖରାପ ଲାଗୁଥିଲା। ପଛେ ସଲମନ ମିସ୍ତ୍ରୀ ମୋ ସାଙ୍ଗେ କମଲା କମଲା କହି ଦିନ ଦିନକେ ଭେଷଡ଼ ଲାଗିଲା କି ଶେଷରେ ଗୋଟେ ରକମ ମତେ ଘେନିଲା ଏଠି। ରଖିଛି ସିନା, ତା ପାଖେ ବନ୍ଧା ନୁହେଁ ମୁଁ। ହେଲେ ସେଇଦିନରୁ। କମଲା ହସିଲା। ପିନ୍ଧିଥିବା ନାଲି ଲୁଗାକୁ ଆଙ୍ଗୁଠି ଦେଖାଇଲା, ଆଉ କାନର ସୁନା ଫାସିଆକୁ। ସମସ୍ତେ ଏହିପରି ଗପନ୍ତି। ଜିଲି ବିଲିଙ୍କୁ ନୂଆ ନୂଆ ଭାରି ସହଜ ଲାଗେ, ଅସହଜ ଲାଗେ। ଥରେ ପହିଲି ରାତିରେ ବନ୍ଧୁ ତିନୋଟି ଡାକି ଆସିଲେ, ରୋଟ ଗୁମାସ୍ତା କଳାବଜା ଆଣିଛି ବଜେଇବ, ଯିବା ଚାଲ। ସମସ୍ତେ ମିଶିଗଲେ। ଗୁମାସ୍ତାର ଟୁଙ୍ଗି ପାଖେ ଆହୁରି କେତେ ଟୋକୀ ଥିଲେ। ଗୁମାସ୍ତା ନଳଟଣ ଲଗାଇ ଭାରି ଝୁଙ୍କରେ ଖଣ୍ଡେ ପୁରୁଣା ହାରମୋନିଆ ଉପରେ କସରତ ଲଗାଇଥାଏ। ପାଖରେ ମିସ୍ତ୍ରୀ 3 ଜଣ ଥାନ୍ତି। କିରେ, ସେଠି କାହିଁକି? ଆସୁନା ଭିତରକୁ, ଆସ ଆସ। ଜିଲିବିଲି ଟିକିଏ ପାଖକୁ କଲେ। କିଛି ସମୟ ଏହିପରି କଟିଲା ଠିଆ ଠିଆ। ହଠାତ୍ ଆଲୁଅ କିଏ ନିଭାଇ ଦେଲା। ତାପରେ ଅନ୍ଧାରରେ କେତେ ଟଣା ଓଟରା। ଜିଲି ବିଲି ଯମୁନା ଖସି ପଳାଇଲେ। ବାଟରେ ଯମୁନା ହସିଲା, କାହିଁକି ମୋତେ ଝିଙ୍କି ଆଣିଲ? ଦେଖ ତ। ଜିଲିବିଲି ହସି ଉଠିଲେ। ଜିଲି କହିଲା, ଥାଉ ଥାଉ, ଆଜି ଏତିକି। କେବେ ସେମାନେ ରାଗିଥାନ୍ତି, ସବୁଦିନେ ରାଗି ହୁଏ ନାହିଁ।
प्रतिदिन संज हेले केतेठी केते प्रकार नाच आड्डारे नाच हुए। आउ काହାର केउं दिन हेड कुली हातरे कि पोसाहाती पाखरे खबर आसे रोड गुमास्ता टुंगी को हारमोनिया शुणी जिबाको। गुमास्ताटी 25 वर्षर भेंडा पिला, गजुरा गजुरा अधा निश अच्छी गोराटा। दिन जाकर खराटिया खटणी पर केते दूररू दूररू साइकल उड़ाई लेउटी आसे। संज उतारू तार विश्राम। आखिरे भंगीरे काहाकू केतेबेले से कଳି निए, केते टोकी बळे बळे पड़ती, काहाकू बा मुह फिठाई कहीदेबाकू हुए। किंतु बहुत अभिज्ञता परे से बुझीछि जहाँ प्रकृतर मन शोषे हुए ता सहित सफा सफा मुहांमुही कारबार चले नाही। फिटाई कहीदेले अधे आनंद नष्ट। तेणु सामान्य लुचाचरा सामान्य काटसादी एतेक दरकार। एसबु कथा पाई हाथ बारी से तार दुईटी बुढ़ी रामी आउ मोती। चिंद्रीर रामी ना डाक तार। स्वदेशी विदेशी केते लोक ता पाखरे ऋणी। संज पहरु भात खिया सरी जाए, गुमास्ता हारमोनियम रे गला कळे। तापरे से बिछड़ा धरे। सेठू से अनुभव करे गोड़ अंटारे दिन जाकर खोला पिंधा। डाके आलो रामी चिपिदेलु टिके। रामी मोती दिन रे कुली करती, पुणी गुमास्ता घरे बासी पाइटी करती। तांकरी भितरु केही हेले राति रे गोड़ मोड़ी दियंती। गोड़ घसु घसु कथा पड़े। गुमास्ता कहे दिन जाकर अनुभूतिर आशार कथा। मोती बा रामी कहती दिन जाकर चेष्टार फलाफल। टिकिए जाए घर भितर को टोकीटिए डाकी दे रामी कहे, आ टिकिए नाकू पाइटी अच्छी, मो हाथ घोली होई गलानी। बुढ़ी लोक रामी चली जाए। नीति केते फेंचकामी एहीपरी बागे कहबा ना कविता। केबे कहा घररू अंटी भितरे पुड़िया लुचेई नेई रामी जाए। केबे फूल दीटा, केबे साबुन बकटे, केबे पितलर माली सरिए। हाथरे गुंजी देई कहे, गुमास्ता बाबू कहिछि संजकू गीत शुणी जिबु। रामी हसी देई टोकीर चिबुकरे हाथ मारी देई जाए। काहाकू टिके निरेखी देखे, काहाकू आउंसी दिए। कहे सते केड़े सुंदरटीए तो। रामीर बयस खसीछि। एई जुटा जुटी भेटा भेटीरे तार मन पुणी उल्लसी उठे। सबु सतेकी तारी लीला। परर खेल आपणर बोली आपणकू ठकी एकुटिया थिला बेले भंगा दर्पणरू फाळे धरी आपणर मुहकू से आपे देखी हुए। धोबला बाळ गुड़ाक कानमंडारू पछकू ठेली कसर बाळ तले लुचेई दिए। मुंडरे खोले खोसी थाए फूल। गुणु गुणु हेई ए टोकाटोकीर हाट भितरे निजको से हजाई दे पासुरी जाए। रामी जिली बिलींकर पिछा नेला। से रातिरे से हारमोनिया शुणिला उतारू अलगा जन जनक सांगे कथा गपे, अलगा अलगा डाके। कहे केते लोक केते ठिकी जाआंती, मुह सुखाए तू बसी थाउ काहींकी। रामी निज छांको फूल आनी दिए, मुंड कुंडे दिए, गुलुरु गुलुरु कथा गपे। केबे गुमास्ता खुशी होई गले पैसाटिए दी पैसा चाची कर दिए। पैसारे रामीर पेट पुरे नाही, पेट पुरे कामरे मागणा लगाइबारे। एतिकी पाई जेपरि तार जन्म। टोकाए ताकू धरती, टोकीए धरती। दिआड़र धराधरी रे मनटा तार मोटो हो जाए। पेट भितरू हस उछुली पड़ी गदा हो जाए ए पाख से पाख दुई पाखे। बुढ़ी से किंतु टोका आउ टोकींक भितरे गोटिए से सीढ़ी। पादर शब्दरे तार चेतना फेरे। यौवनर पाद सांगे आपण छाती को जोड़ी दे चिरदिन से श्यामला होई रही थाए मने मने। बंधु नाही, कुटुंब नाही, केही नाही। विदेश भूईरे दिन दिन खटणी। संज बेले बड़ उदास लगे। पुणी पछे पछे रामी, तार हस, तार कथा, तार साकुला साकुली। आगे आगे गोष्ठीर आउ 10 जन सेमाने खाली मद नाच गीत प्रकाश रे लागी लागी आ मिशामिशी। क्यों टोकी 7 दिन मुह फुले बसे, किए बा 15 दिन परे आपे आपे सबू सहज हो जाए। उदास लागिबाटा पहली पाहाच। तापरे टोकी सांगसाथी मौज मजलिस आड़कू सहज भावे चाहे, ताको आनंदरे हसे। किंतु तांको बाटरे जीवाको डाकिले खाली कहुथाए नीचू नीचू। किंतु केते दिन पछाड़े रामी, आगआड़े बलिष्ठ पशु अफिसर। दूर देश अचिन्हा भूई। मुरबींक नाली आखि एठी नाही, समाजर भय मध्य नाही। राति राति कटे। कसरा कसरा आखिरे जिलिबिली बिछड़ा कामुड़ी नाकू पड़ी रहंती। बईसे शुभे, डुंगो डुंगा शुभे। दी भौणी
ଫଁ ଫଁ ନିଶ୍ୱାସ ମାରନ୍ତି। ସଂସାର ଅନେକ କଥାରେ ନେଚିବାକୁ ଶିଖାଇଛି, କିନ୍ତୁ ସେସବୁ ରହିଛି ମନରେ, ରକ୍ତରେ ତା'ର ଗାର ପଡ଼ି ନାହିଁ। ଯୌବନର ରୁଚି ଆବଶ୍ୟକ ଭିତରେ ସମାଜ ଗଢ଼ା ବୁଢ଼ା କଠୋରତା କେଉଁ କଣରେ ମାଡ଼ିମୁଡ଼ି ହୋଇ ପଡ଼େ। ଡୁଙ୍ଗୁ ଡୁଙ୍ଗାରଙ୍ଗ ଡୁଙ୍ଗ ଡାଙ୍ଗ ଖାଲି ଛାତି ଉପରେ ହାତୁଡ଼ି ପାହାର ପିଟେ। ଜିଲି ଚାହେଁ ବିଲିକୁ, ବିଲି ଜିଲିକୁ। ଜଣକ ପାଇଁ ଆର ଜଣକ ହିଁ ସମାଜ, ଆଉ କେହି ନାହିଁ। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଏ ତାକୁ ସେ ତାକୁ ଚାପି ଧରେ, କହେ ନିଦ ଲାଗୁ ନାହିଁ କି? ଦୁହେଁ ହସନ୍ତି, ପରସ୍ପରକୁ କୁଣ୍ଢେଇ ଧରି ପଡ଼ି ରହନ୍ତି। ନରମ ଦେହ ଉପରେ ମଜୁରିଆ ପର ହାତର ପେଷଣ। ସେ ନାରୀ ହାତର ହେଉ ପଛେ କେତେ ସ୍ୱପ୍ନ ଭସେଇ ଦିଏ ମନରେ। ଶିରା ଭିତରେ ପୋଷ ପୋଷ ନିଦ ପଶିଯାଏ। ସ୍ୱପ୍ନ ଦେଖୁ ଦେଖୁ ନିଦ ମାଡ଼େ। ବାହାରେ ମେଘ ଗର୍ଜନ ଶୁଭେ, ଅନ୍ଧାର ପଡ଼ି ଆସେ। ଯେଝା ବାଟରେ ଯେ ଶୋଇ ପଡ଼ନ୍ତି। ଏହିପରି ଦିନେ ବିଲି ଯାଇଥିଲା କାମକୁ। ମୁଣ୍ଡବଥା ଯୋଗୁଁ ଜିଲି ଲେଉଟି ଆସି ଶୋଇ ରହିଥିଲା। ରାମୀ ବୁଢ଼ୀ ଆସି ପାଖରେ ବସି କଥା ପକାଇଲା। ଏଣୁ ତେଣୁ କଥା ପରେ ରାମୀ ହୁଁ କରି କହିଲା, ଗୁମାସ୍ତା ବାବୁ ତୋତେ ପଚାରୁଥିଲା, ଆଜି ଯିବୁ କି ଗୀତ ଶୁଣି? ଜିଲି କହିଲା, ନିତି ଏତେ ଲୋକ ଗୀତ ଶୁଣି ଯାଉଛନ୍ତି, ମୋ ଯିବା ପାଇଁ କାହିଁକି ତାର ଏତେ ମନ ବଳେଇଛି? ରାମୀ ହସି ହସି କହିଲା, ଯିବୁ ତ? ତାକୁ ପଚାରିଲେ ସେ କହିବ। ଜିଲିକୁ ଦୁର୍ବଳ ଲାଗୁଥାଏ। କହିଲା, ଛି ଦୋଷ ମୁଇଁ ନେଚୁ। ରାମୀ ଜିଲି ପିଠିରେ ହାତ ମାରିଦେଇ କହିଲା, ଏଡ଼େ ବକେଟେ ପିଲା ତୁ, ଦୋଷ ଅଦୋଷ ତତେ ଏତେ ଜଣା? ଆମର ଦେଶିଆ କୂଳରେ ତ ଯାହାକୁ ଇଷ୍ଟୁ ତାକୁ ଯିବେ, ଯେବେ ମନ ନ ହେବ ଲେଉଟି ଆସିବେ। ଏତେ ଦୋଷ ଦୋଷ କହୁଛୁ କାହିଁକି? ଏତେ ଲୋକ ଫୁର୍ତ୍ତି କରୁଛନ୍ତି, ସମସ୍ତେ କରିବା କାମ, ତେବେ ଦୋଷ ନା? ଏମିତି ମୁହଁ ଖଟା କରି ନିଜକୁ ନିଜେ ହୋଇ ପଡ଼ି ରହିବାଟା ଦୋଷ? ଛି ଛି କି ଧାଙ୍ଗଡ଼ି ହୋଇଛୁ ତୁଇ? ଏତେ ରୂପ ଏମିତି ଚାହାଣି ସବୁ ଖାଲି ମାଟି କରୁଛୁ ପଡ଼ି ପଡ଼ି। ଉଭେଇ ଯାଉଥିବା ଦମ୍ଭର ଖିଅ ଏକାଠି କରି ଜିଲି କହିଲା, ମୁଁ କାଲିକି ଘରକୁ ଫେରିଯିବି। ଆମି ନିଚୁ। ରାମୀ କହିଲା, ଯା ଘରକୁ ଫେରି, ବାୟା ତୁ, ତତେ କ'ଣ ମୁଁ ବୁଝେଇବି? ଖାଇବାକୁ ଖାଦି ନାହିଁ, ଫିନ୍ଦିବାକୁ ଗଦି ନାହିଁ, ଦିନମାନ ଖାଲି ମାଟି କାଦୁଅ ହୋଇ ଖଟଣି କୁଲିକିରି, ତହିଁରେ କେଡ଼େ ସୁନ୍ଦର ସୁନାପରି ବାବୁଟା ଖଦି ତେଲ ଅଳଙ୍କାର ଦେଖେଇ ବସି ରହିଛି। ସବୁ କଥାକୁ ଖାଲି ଦୋଷ ଦୋଷ ନେଚୁ। ଆରେ ତୋର ଏ ସୁନ୍ଦର ରୂପ, ମୁଣ୍ଡକୁ ତେଲ ନୋହିଲେ, ଭଲ ଖଦି ଖଣ୍ଡେ ନୋହିଲେ, ଖାଇବାକୁ ଖାଦି ନୋହିଲେ, ଏତେ କେତେ ଦିନ ଏମିତି ଝଟକୁଥିବୁ ତୁ ଭାବିଛୁ? ବୟସ ଚାଲି ଯାଉଛି ନା ଆସୁଛି? ଗରିବ ଲୋକ ତୁଣ୍ଡରେ ଦୋଷ ଅଦୋଷ କ'ଣ? ପୁଣି ବିଦେଶ ଜାଗାରେ କିଏ ତୋର ଶଙ୍ଖି କାଟୁଛି? ଯେତେ ଧାଙ୍ଗଡ଼ିକୁ ଯେତେ ଧାଙ୍ଗଡ଼ା ଲୋଡ଼ା, ଧାଙ୍ଗଡ଼ା ନଥିଲେ କାହା ପାଇଁ ଆଉ ଧାଙ୍ଗଡ଼ିର ଗରବ? ଆମେ ଗରିବ, ଯେ ଆମକୁ ପୋଷିବ ପାଳିବ, ମୁଣ୍ଡରେ ମୁଣ୍ଡାଇବ, ଶ୍ରଦ୍ଧା କରିବ, ଆମେ ତାର, ସେ ଆମର। କେଉଁଠୁ ଏମିତି ଧାଙ୍ଗଡ଼ାଟା ତୋତେ ମିଳିବ କହିଲୁ? ଏ ଗୁମାସ୍ତା ପରି, ଦେଖିବାକୁ ଯେମିତି, ଗୁଣ ତାର ସେମିତି। କ'ଣ ନ ଦେବ ତତେ ସେ? କି ପାଇଁ କୁଲି କରିବୁ ତାକୁ ପାଇଲେ? ନାକୁ କୁଲିରେ ନା ଥିବ, ସବୁ ଭଲ୍ ଭଲ୍ ଖଦିପଟା ସୁନାବାନା ବସି ତୁ ପାଇବୁ। ତହିଁରେ ସେ ଟୋକାଟା ଆମର ଦେଶର ପରି ହୋଇଥିଲେ ଯୋଉଠୁ ହେଲେ ଗୋଟେ ଧାଙ୍ଗଡ଼ି ଉଠେଇ ନେଉଥାନ୍ତା। ନା, ଖାଲି ତୋରି ପାଇଁ ସେ ଝୁରି ହୋଇ ମରୁଛି, ବେଶ ହୋଇ ବସି ରହୁଛି, କାଳେ କେତେବେଳେ ତୁ ଆସିବୁ ବୋଲି। କେତେ ଧାଙ୍ଗଡ଼ି ମୋତେ ଧରିଲେ, ମୁଁ ମନା କଲି, କହିଲି ନାହିଁ, ଯାହାକୁ ଯେ ନା ଜିଲି ବୋଲି କହି ଭଣ୍ଡେଇ ଦେଇ ରାତିବେଳେ କାହାକୁ ଧରିଗଲେ ସେଟା ମୋତେ ଅଧର୍ମ ହେବ। ଯାହା ଧର୍ମ ଅଧର୍ମ ହେବାରୁ ହୋଇସାରିଛି, ବୁଢ଼ୀ ଦିନେ ଆଉ ଅଧର୍ମ କି ପାଇଁ କରିବି? କେତେ କାକୁର୍ତ୍ତି ହୋଇଛି ତୋ ପାଇଁ, ମୋର ଗୋଡ଼ ଧରି ପଡ଼ିଯାଉଛି, କହୁଛି, ରାମୀ ତୋ ମୁଣ୍ଡରେ ବାସି ଫୁଲ ଗୋଟେ ହେଲେ ମୋତେ ଆଣି ଦେ, ସେଇଆକୁ ମୋର ଜାବି ବୁଣି ବା ପକେଟରେ ପକାଇ ମୁଁ ରଖିଥିବି। ରାମୀ ବସି ବସି ଟାଣି ଓଟାରି ଖାଲି ଦୀର୍ଘଶ୍ୱାସ ମାରିଲା। ଜିଲିର ଜୋର ନଥିଲା। ମୁହଁକୁ ତଳକୁ ପୋତି ଭୂଇଁ ଉପରେ ନଖରେ ସେ ଗାର କାଟିଲା। କେତେବେଳକେ ହଠାତ୍ ମୁହଁ ଟେକି ରାମୀ ହାତକୁ ଜୋରରେ ଧରି ଫମ୍ପା ଗଳାରେ ଜିଲି କହିଲା, ଡର ଲାଗିବ ନାହିଁକି ରାମୀ? ରାମୀ ତାକୁ କୁଣ୍ଢେଇ ପକାଇଲା, ସାନ୍ତ୍ୱନା ଦେଲା, କହିଲା, କି ଡର ଲୋ? କିଏ କ'ଣ କରିବ? ଆଉ କିଏ ଜାଣିବ ବା କାହିଁକି? କିଛି ଡର ନାହିଁ, ଜାଣିଛୁ ନା, ମୋତେ ସବୁ ଜଣା। ଜିଲିକୁ ଆଉ କିଛି କହିବାକୁ ଅବସର ନ ଦେଇ ରାମୀ ଉଠି ଚାଲିଗଲା। କହିଗଲା, ମୁଁ ଆସିବି ପୁଣି ସଞ୍ଜରେ। ଜିଲି ଥରେ ଆଖି ବୁଲେଇ ଆଣିଲା ଚାରିପାଖେ, ଦେଖିଲା କେହି କୁଆଡ଼େ ନାହିଁ। ତାର ମୁଣ୍ଡ ବଥା ଛାଡ଼ିଗଲା କୁଆଡ଼ୁ। ଲାଜ ସଙ୍କୋଚ ଆଉ ଦେହର ଭୋକ ସବୁ ଗୋଳମାଳିଆ ହୋଇ ମିଶିଗଲା। ସେ ଶୋଇବାକୁ ଚେଷ୍ଟା କଲା।
ସେଦିନ ସଞ୍ଜରେ ପୁଣି ମେଘ ଘୋଡ଼େଇ ଥାଏ। ଏଠି ସେଠି ଆଲୁଅ ଜୁକୁ ଜୁକୁ ରାମି ବାଁରେଇ ହୋଇ ଆସିଲା। ଝିଲି ପଦାକୁ ଡାକିନେଲା। ବଣ ଗୋଲାପର ମାଳଟିଏ ଗଭା ଚାରିପାଖେ ବାନ୍ଧିଦେଇ କହିଲା, ବାବୁ ପଟେଇଛି, ପେଜ ଖାଇସାରିଲେ ପୁଣି ମୁଁ ଆସି ଡାକିବି। ରାତି ବଢ଼ିଲା, ପେଜ ଖିଆ ସରିଲା। ଏଠି ସେଠି ମଜଲିସ୍ ଘରମାନଙ୍କରେ ଡୁଙ୍ଗୁଡୁଙ୍ଗା ବାଜିଲା। ଏ ପାଖକୁ ସେ ପାଖକୁ ଲୋକଙ୍କର ଗହଳି ଜମି ଫିଟି ପଡ଼ିଲା। ଝିଲି ବାହାରକୁ ବାହାରିଲା। ରାମି ତାକୁ ଧରି ପକାଇଲା। ସରୁ ଧଳା ଚାଦରଟିଏ ନିଜ ଉପରେ ଓ ଝିଲି ଉପରେ ଭଲ କରି ଘୋରେଇ ଦେଲା। ଏହିପରି ଧୀରେ ଧୀରେ ଚାରି ଗୋଡ଼ ହୋଇ ଝିଲିକୁ ଚରେଇ ନେଇଗଲା ଗୁମାସ୍ତାର ଟୁଙ୍ଗିଆ ଆଡ଼କୁ। ରାତି ଅଧରେ ଝିଲି ଆପଣା ବସାଘର ତାଟି କବାଟ ଠେଲି ଭିତରକୁ ପଶିଲା। ବିଲି ଏକୁଟିଆ ଶୋଇଥିଲା। ପଚାରିଲା, କୁଆଡ଼େ ଯାଇଥିଲୁ କି ଏତେବେଳ ଯାଏ? ଖନେଇ ଖନେଇ ହସିବାକୁ ଚେଷ୍ଟା କରି ଝିଲି କହିଲା, ନାଚକୁ ଯାଇଥିଲି। ବିଲି କହିଲା, ହଉ, ଥକି ପଡ଼ିଥିବୁ, ଶୋଇପଡ଼ ତୁ। ବିଲି ମନସ୍ଥ କଲା, ଆଉ କାହିଁକି? କାହାକୁ ଆଉ ଡର ଏବେ? ଏଥର ମୁଁ ବି ନାଚକୁ ଯିବି। କିନ୍ତୁ ମନେ ମନେ ଭାରି ରାଗିଲା। ଏତେ ଦିନକେ ପହିଲି ହୋଇ ତା ଭିତରେ ଝିଲି ଭିତରେ ପାଡ଼। କେତେ ପ୍ରକାର ଅଭିମାନ ମନକୁ ଆସିଲା, ଯାହାର ସ୍ୱରୂପ ଠିକ୍ ବୁଝି ହୁଏ ନାହିଁ, ଆଉ ପାଟି ଫିଟାଇଲା ନାହିଁ। ଝିଲି ମନରେ ବଡ଼ ଦୁଃଖ, କିନ୍ତୁ ଦେହରେ ଶାନ୍ତି। ଆଖିରେ ନିଦ ଢଳ ଢଳ, କିନ୍ତୁ ମୁଣ୍ଡ ଭିତରେ ସବୁ ଗୋଳମାଳିଆ। ସେ ଭାବିବାକୁ ଚେଷ୍ଟା କଲା ନାହିଁ, ଥିରି ହୋଇ ଶୋଇଲା। କିନ୍ତୁ ଆଉ ରାମି ଆସିବା ଦରକାର ହୁଏ ନାହିଁ। ଗୁମାସ୍ତା ମନ ଇଚ୍ଛା ଓରଉଣ୍ଡି କେଉଁଠି ଝିଲି ସାଙ୍ଗେ କେଉଁଠି ବିଲି ସାଙ୍ଗେ ଦେଖା କରେ, କେହି ପଛେଇ ଯାଏ ନାହିଁ। ଆଉ ଗୁମାସ୍ତା ଯେତେବେଳେ ନ ଆସେ, ଦଳ ଭିତରେ ନିଶାପାଣି ପଙ୍ଗତରେ ଆଉ କିଏ ଝିଙ୍କା ଓଟରା କଲେ ସୁଦ୍ଧା ଝିଲି ବିଲି ସଙ୍କୁଚିତ ହୋଇଯାଆନ୍ତି ନାହିଁ। ଗୋଷ୍ଠୀ ଭିତରେ ଧାଙ୍ଗଡ଼ା ପଞ୍ଝାକୁ ଘେରି ଆଉ 10ଟା ଟୋକୀ ଯେପରି ନାଲି ଛାଲି ହୁଅନ୍ତି, ଗଡ଼ାଗଡ଼ି ଲଗାନ୍ତି, ଧରାଧରି ହୁଅନ୍ତି, ସେମାନେ ବି ସେହିପରି ମିଶିଯାଆନ୍ତି। ସବୁ ଦେହସୁଆ ହୋଇଯାଏ। ସବୁ ଅଭ୍ୟାସର କଥା। ମନ ଉପରେ ଆଞ୍ଚ ବି ରହେ ନାହିଁ ତାର। ଭାବିଲେ ସୁଖ ଲାଗେ। କ୍ରମେ କ୍ରମେ ଦି ଭଉଣୀ ଏକା ବିଷୟରେ କଥାବାର୍ତ୍ତା ମଧ୍ୟ ହେଲେ। ସେତେବେଳେ ବୟସର ତାରତମ୍ୟ ଭାଙ୍ଗିଗଲା। ଗୋଷ୍ଠୀ ଭିତରେ ସମସ୍ତେ ଟୋକା, ସମସ୍ତେ ଟୋକୀ, ସମସ୍ତଙ୍କର ବୟସ ସମତୁଲ। ନିରୋଳାରେ ଝିଲିବିଲି ଆପଣା ଆପଣାର ସମ୍ପତ୍ତି ଅଣ୍ଡାଳି ଦେଖନ୍ତି। ଗୋଟା ଗୋଟା ଟଙ୍କା, ଦୋଣି, ସୁକି, ରଙ୍ଗ ରଙ୍ଗର ନୂଆ ଶାଢ଼ୀ, ସାନ ସାନ ସାବୁନ, ବାସନା ତେଲ, ମାଳି, କଣ୍ଡି, ମୁଦି, ଅନେକ ସମ୍ପତ୍ତି। ଆଗପଛ ମନେ ପଡ଼େ ନାହିଁ। ଏବେ କାମର ଭିଡ଼ ନାହିଁ, ରୋଜଗାର ବହୁତ, ନାଚ ଫୁର୍ତ୍ତି। ଜୀବନର ପୂର୍ଣ୍ଣତା ଭିତରେ ଦୋଷ ଅଦୋଷ ସବୁ ଭୁଲି ହୁଏ। ମେଘ ଦୁଲଦୁଲିଆ ଉଢ଼ାଳରେ ମିଟିମିଟିକା ଖାଲି ଘର ମନେ ପଡ଼େ। ସେ ଗୋଟାଏ ବିମର୍ଷ କୋଠର ଛବି। ଦୟା ହୁଏ, କିନ୍ତୁ ମନ ଭୁଲେ ନାହିଁ। ବିଦେଶର ଚଟିଘରେ ମନ ଆପେ ଆପେ ଘରମଣେଇ ଯାଏ। ଅପେକ୍ଷାରେ ଆଶା ମେଣ୍ଟେ ନାହିଁ। ଖୋଳାତଳା ଚାଲିଲା। ଗୁମାସ୍ତା ଘର ଅଗଣାରୁ ଆଣି ବଣଗୋଲାପ ଡାଳ ଖଣ୍ଡେ, ବୁଦାଏ ମଲ୍ଲି ଗଛ, ସବୁ ଅପେକ୍ଷା କରି ରହିଲା ଆକାଶର ମେଘକୁ। ଏବେ ସଞ୍ଜ ହେଲେ ବି ଦୁଇ ଭଉଣୀ ଚିକ୍କଣ କରି ମୁଣ୍ଡ ବାନ୍ଧନ୍ତି, ଫୁଲ ଖୋସନ୍ତି। ବିଲି କୁଆଡ଼େ ହେଲେ ନାଚକୁ ଯାଏ, ଝିଲି ଯାଏ ଗୀତ ଶୁଣେ। ଗୋଷ୍ଠୀ ଭିତରେ ସେମାନେ ସମାନ ଏବେ। ସେମାନେ ନିଜ ନିଜର କର୍ତ୍ତା, ସ୍ୱାଧୀନ। ଏଠି ଟୋକିପଲ ପାଖକୁ ପାଖ ଠେଲାଠେଲି ହୋଇ ରାସ୍ତା ଉପରେ ରୋଳରେ ଜୋଚା ହୋଇ ରୋଳ ଟାଣନ୍ତି। ପହିଲି ବର୍ଷା ଛେଚିପିଟି ଯାଏ। ଲୁଗାପଟା ଜୁଡ଼ୁବୁଡ଼ୁ, ମୁହଁରୁ କେରା କେରା ପାଣି ବୁହେ। ଛାତିରେ ଛାତି ବାଜେ। କାହାରି ମନରେ ଦୁଃଖ ନାହିଁ। ସେମାନେ ହସାହସି ହୁଅନ୍ତି, ଗୀତ ବୋଲନ୍ତି, କାରଣ ସେମାନେ ଏକ ନୁହନ୍ତି। ବୋହୂ ଆଉ ସେମାନେ ସ୍ୱାଧୀନ। ଆକାଶରେ ମେଘ ଦୁଲୁଦୁଲୁ ହେଲେ ଗଲା ହଜିଲା କଥା ଖାଲି ମନେ ପଡ଼େ। ମନ ଭିତରେ ଖାଲି କରତି ହୁଏ, ମୁଣ୍ଡ ଲାଗେ ଭାରି ଭାରି। ଜ୍ୟେଷ୍ଠର ଅଧା ଅଧି ସାନ ସାନ ଅସରା ଯାଇ ଆସିଲା ବଢ଼ ମେଘ। ଦିନ ରାତି ବରଷା ଧାର, ଆକାଶ କସରା, ସାବୁଜା ମାଳଦେଶର ବର୍ଷା। ସୂର୍ଯ୍ୟ ଦେଖା ନାହିଁ। ପିଣ୍ଡା ପହଣ୍ଡରେ କେଉଁଠି କୁଙ୍କୁରି କାଙ୍କରି ବସି ରହି ଚଳନ୍ତା ପାଣିସୁଅକୁ ଦେଖି ଧୁଙ୍ଗିଆ ପିଇଲେ ଖାଲି ଚିନ୍ତାର ମେଘ ଭାସେ। ସେ ବଙ୍କା ଢେମଣା ପାଣିସୁଅର ପ୍ରତିଛବି ପରି କେତେ କିମ୍ଭୂତ ଚିନ୍ତା। ଛାତି ଥରିଯାଏ। ଆଗର ଭବିଷ୍ୟତ କେତେ କରୁ ବା କେତେ ଦିଶେ ସେଇ ମେଘର ଜାଲ ଭିତରେ। ଅଳ୍ପ ଦୂର ତ, ତାପରେ ମୁଣ୍ଡ ଗୋଳମାଳ ହୋଇଯାଏ। ଯେଉଁଆଡ଼କୁ ଅନାଇଲେ ସାନ ବଡ଼ ଖାଲି ପାହାଡ଼। ଉଞ୍ଚ ପାହାଡ଼ ଉପରେ ଧୋବଲା ମେଘର ଚୂଳ ଗୋଜା ହୋଇ ଉଠି ଆକାଶରେ ମିଶିଯାଏ। ବର୍ଷା ଲାଗିଥାଏ। ଆଉ ଶବ୍ଦ ବର୍ଚ୍ଛାର ମୁନ ପରି ପାଣିରେ ତାହାର ତେର୍ଛା ତେର୍ଛା ଛେଚି ହୋଇଯାଏ।
ପାହାଡ଼ ଦେଶ ହାଉଳି ଖାଏ। ରାତି ହେଲେ ଯେତେ ପ୍ରକାର କେଁକଟର ଶବ୍ଦ ଆଉ ମଝିରେ ମଝିରେ ରୁନ୍ଧି ରଖା କାନ୍ଦଣାର ଝଙ୍କାର ପରି ଶବ୍ଦ କରି ପାଣିମିଶା ପବନ ଖୋଜିଲା ଖୋଜିଲା ପରି ଥରେଇ ହଲେଇ ମାଡ଼ି ଚାଲେ। ଦେହରେ ପେଙ୍ଗ କିରିଟି କୁସୁମ ମହାକାଳ ତେଲ ବୋଳି ପିଠିରେ ଛାତିରେ ପତ୍ର ବର୍ଷାତି ତରଲା ତରଲି ବାନ୍ଧି ମୁଣ୍ଡରେ ଛତୋଡ଼ି ଧରି ଗୋତିପଲ ଓଦାମାଟିରେ କାମରେ ଲୋଟି ପଡ଼ନ୍ତି। ଦିନଯାକ ଜୁଡ଼ୁବୁଡ଼ୁ। ଏତେ ମେଘରେ ବି ବିଶ୍ରାମ ନାହିଁ। ହାତ ଗୋଡ଼ କଳପରି କାମ କରେ, କିନ୍ତୁ ମନଟା ଥାଏ କାଉନ୍ଦା। ମନରେ ସବୁ ଲୁଚିଲା ଦରଜ ବେଳ ଉଣ୍ଡି ବାହାରି ଆକ୍ରାନ୍ତ କରି ପକାଏ। ମନ ଭିତର ହାଉଁ ହାଉଁ ହୋଇ ଜଳେ। ଶୁକ୍ରଚାନୀ କହିଲା ମାଣ୍ଡିଆକୁ, ଏଠି ବରଷା ଆସିଲା ମାଣ୍ଡିଆ, ଟୋକି ପିଲା ତିନ୍ତି ତିନ୍ତି ମରିଯିବେ। କିଛି ହେଲେ କଲେଇ ନାହିଁ। ଆଉ କ'ଣ କରିବୁ ବାପା, ଆମେ ଏଠି। ନାଇଁ, ସେ ବନ୍ଧା କଥା। ସାହୁକାରକୁ ପୁଣି ଥରେ କେହି ଦେଖିଲେ ହୁଅନ୍ତା। ତୁ କ'ଣ କହୁଛୁ? କହିଲୁ ତ କେତେ, ପୁଣି ଆଉ କହିଲେ ସେ କ'ଣ ଶୁଣିବ ଭାବୁଛୁ? ତା ଛଡ଼ା ବାପା, ଏତେ ଅବସ୍ଥା ତ ହେଲାଇଁ। ବର୍ଷା ଦିନେ ମହୁଲ ଦିଟା ରାନ୍ଧି ବିକିଲେ କିଛି ହେଲେ ପଇସା ତ ହୁଅନ୍ତା। ଆଉ ଏ ଶୀତକୁ ତୋର ବି ଲୋଡ଼ାରେ ଆସନ୍ତା ବହୁତ। କୋଉ ସାଲୁଟ ଆସୁଛି ଏଠିକି ଏ ଦିନେ? 10ଟା ଟଙ୍କା ହେଲେ ମିଳିଲେ କୋଉଠୁ କୁଲିଭୂତି ଲଗେଇ ଗାଁରେ ଭୁଇଁଟା ଆମେ ତସେଇ ପାରନ୍ତେ। ସେ କଥା ଆଉ ତୁଣ୍ଡରେ ଧରୁଛୁ ପୁଅ? କୋଉ ଡମ୍ ପାଟକାର ସାଲୁଟଠୁ ଇନାମ ଲୋଭରେ ଯଦି ଯାଇ କହିଦେବ, କେଡ଼େ ଆଲ୍ରା ଲଗେଇଦେବ କହିଲୁ? ନାହିଁ, ଭୂମି କଥା ମୁଁ ଆଉ ଭାବୁନାହିଁ। ଭୂମି ପଛେ ଯାଉ, ସବୁ ଯାଉ। ଏଇ ବର୍ଷା ଦିନେ ସମସ୍ତେ ଆମେ ଓପାସ ପକରେ ହେଉ ପଛେ ଘରକଣରେ ପଡ଼ି ରହିଲେ ଟିକିଏ ନିଶ୍ଚିନ୍ତରେ ଶାନ୍ତି ପାଆନ୍ତେ। ହଉ, ତୋର ଖୁସି ବାପା। ମାଣ୍ଡିଆ ଚିନ୍ତିତ ହେଲା। ରାତିରେ ଆଉ କିଏ କାହା ସାଙ୍ଗେ ବେଶୀ କଥାବାର୍ତ୍ତା ହେଲେ ନାହିଁ। ମାଣ୍ଡିଆ ଜାନି ଦେଖେ ସ୍ୱପ୍ନ, ପୁଣି ଭାବେ ଜମିଟାରେ ସତେ ହଳବୁଲା ହେଲା କି? ଟିକ୍ରା ସାତ ପାଞ୍ଚ ଭାବେ ନାହିଁ। ବର୍ଷାର ଶୀତକୁ ବିଛଣା ଭାରି ଉଷୁମ ଲାଗେ, ଦେହଟା ଝୁରି ହୁଏ। ତା ଆରଦିନ ସକାଳେ ବିଲରେ ବୁଣିଯିବାକୁ ମକା ବିହନ ମାଗି ନେଲା ବେଳେ ଶୁକ୍ରଚାନୀ ଥଙ୍ଗେଇ ଥଙ୍ଗେଇ ହୋଇ ସାହୁକାର ଆଗରେ କଥାଟା ପୁଣି ପକାଇଲା। ସାହୁକାର, ମୋ ଜମି କଥା କ'ଣ ବୁଝିଲୁ? ସାହୁକାର କପାଳରେ ଆଖି ଦିଟା ଖୋପି ଦେଇ କହିଲା, କି ଜମିରେ? ଓ, ସେଇ ବନ୍ଧା ଧରିବା କଥା ତ? କି ତରବର ସେଥିପାଇଁ? ମୋର ଭୂମି ବା କ'ଣ ଲୋଡ଼ା? ଧରିବୁ ନାହିଁ? ତୋ ସାଙ୍ଗେ ପାଟି କରିବାକୁ ମୋର ବେଳ ନାହିଁ। ଯା, ଚଞ୍ଚଳ କାମକୁ ଯା। ତେବେ 2 ଦିନ ସେଲ ଛୁଟି ଦେ ସାହୁକାର, ଆଉ କାହାକୁ ହେଲେ କହିବି। ଆଚ୍ଛା, ଏବେ ଯା, ସେ କଥା ପରେ ବୁଝିବା। ଶୁକ୍ରଚାନୀ ମୁହଁ ଶୁଖାଇ ଚାଲିଗଲା। ଉତ୍ତାରୁ ସାହୁକାର ଭାବିଲା, ଆଉ ଗୋଡ଼ ଲମ୍ବାଇବା ଠିକ୍ ହେବ ନାହିଁ। ଚଞ୍ଚଳ ଜମିଟାକୁ ଥରେ ଦେଖିନେବା ଦରକାର। ତାର ବହୁତ ଅଛି, କିନ୍ତୁ ଅଛି ବୋଲି ନୂଆ କମେଇବାକୁ ସେ କେବେ ନିଶ୍ଚେଷ୍ଟ ନୁହେଁ, ବିଶେଷ ଏହିପରି ସୁବିଧାରେ। ପ୍ରଥମେ ବନ୍ଧା ରଖେ, କ୍ରମେ ଆତ୍ମସାତ। ପରେ ପରେ ତା ପାଖରେ ଆଉ କିଛିକୁ ହାତ ବଢ଼ାଇ ଏହି ତାର ଉପାୟ। ସେ ଜମି ହେଉ, ସୁନା ହେଉ, କି ଆଉ କିଛି ଦ୍ରବ୍ୟ ହେଉ। ସାହୁକାର ଭାବିଲା, ପାହାଡ଼ ଢାଲୁରେ ଝୋଲାକରର ଜମି କମଳା ଲଗାଇବା ପାଇଁ ବଡ଼ ଭଲ। କନ୍ଧମାନଙ୍କୁ ବହୁତ କମଳା ତୋଟା ସେ ହାସଲ କରିଛି। ସେଦିନ ସଞ୍ଜରେ ଆପଣା ଗାଁର ବାରିକଟମକୁ ସେ ପଠାଇଲା, ଯାଇ ଦେଖିଆ। ତହିଁ ଆର ସଞ୍ଜରେ ବାରିକଟମ ଲେଉଟି ଆସି ଗୁପ୍ତରେ ସମ୍ବାଦ ଦେଲା, ସବୁ ଭଲ, ଖୁବ୍ ସାର ଜମି, ଧାନ ପାଇଁ, ଆଖୁ ପାଇଁ, ଗହମ ପାଇଁ ବହୁତ ଜମି, ହାତରୁ ଛାଡ଼ିଦେଲେ ହେବ ନାହିଁ। ତହିଁ ଆର ଦିନ ସକାଳେ ସାହୁକାର ଶୁକ୍ରଚାନୀକୁ କହିଲା, ଠିକ୍ ହେଲା, କାଲି ତୋର ଜମି ଦେଖି ଯିବି। ତୁ ମୋ ସାଙ୍ଗରେ ଯିବୁ, କିନ୍ତୁ ହୁସିଆର, ଭଲ ଜମି ନହେଲେ ବନ୍ଧା ନେବି ନାହିଁ। ଆଉ ଯଦି ବନ୍ଧା ନେବି, ଛିଡ଼ିନି ବେଶୀ ହେବ ନାହିଁ। ଶୁକ୍ରୁପରଜା ଖୁବ୍ ଖୁସି ହେଲା। ପୁଅକୁ କହିଲା, ସାହୁକାର ଏମିତି କହୁଛି ସିନା, ଜମି ଦେଖିଲେ ବଳେ ଛିଡ଼ନି ବଢ଼େଇ ଦେବ। ତା ଉତ୍ତାରୁ ମୁଁ ଯିବି ଝିଅମାନଙ୍କୁ ଆଣିବାକୁ। ସେଦିନ ରାତିରେ ଭାରି ବର୍ଷା ଛେଚିଲା। ଅନ୍ଧାର ଘମାଘୋଟ, ଘାଉଁ ଘାଉଁ ପବନ ବିଲୁଆ ଗାତ ପରି ଗୋତିଘର ଭିତରେ କେଉଁ ବାଟେ ହେଲେ ପଶି ଆସି ନିଆଁ ସୁଦ୍ଧା ରଖିଦେଲା ନାହିଁ। ଖଣ୍ଡ ଖଣ୍ଡ ରଡ଼ ଅଙ୍ଗାର ଘର ଭିତରେ ଛିନ୍ ଛତର ହୋଇ ଉଡ଼ି ପଡ଼ିଲା। ଜମି ବନ୍ଧା ହେଲେ କ'ଣ କେମିତି ହେବ ସେ ବିଷୟରେ ଅନେକ କଳ୍ପନା ଜଳ୍ପନା ବଖାଣି ବଖାଣି ଶୁକ୍ରଚାନୀ ପିରି ବିଛଣାରେ ଶୋଇପଡ଼ିଲା। ଟିକ୍ରା ଶୋଇପଡ଼ିଲା। ମାଣ୍ଡିଆର ମନ ବୁଝିଲା ନାହିଁ। ଭାବିଲା, ସାହୁକାର କେଉଁ କୌଶଳରେ ହେଲେ ଶେଷରେ ଠକି ଠାକି ଜମିଟାକୁ ନେଇଯିବ। ନିଜର ବୋଲି କହିବାକୁ ଚାଖଣ୍ଡେ ହେଲେ ରହିବ ନାହିଁ। ପଦାରେ ଯେମିତି ଗୋତି, ଗାଁରେ ବି ସେମିତି। ଭାବି ଭାବି ମୁଣ୍ଡ ବୁଲେଇଲା। ଓଃ, ବର୍ଷାଟା ଘାଉଁ ଘାଉଁ ହୋଇ ଗରଜେ କେମିତି! କି ଅନ୍ଧାର!
मन दबिगला। भारी अफसोस आसला काहापाई बा आउ जमीघर काजोड़ी जाइछि। किंतु ठीक एई दिन तो एहीपरि वर्षा रातिरे धांगड़ा बसा घरे केते थर से डुंगुडुंगा बजेइछि। धांगड़ी बसा घर काजोड़ी थिरी होई उठी चली आसिछि। पाखापाखि बसी बसी तुनी गଳାରେ गीत मेलैछि। एहीपरि रातिरे केते थर छळे छळे से कहिछि, नेलु नाही मांडिया मते, खाली मुह देखा छळ तोर सबुदिने। कि भीषण वर्षा राति, कानकू शब्द शुभुछि अनर्चाप, କିଛି ଦିଶୁନାହିଁ। ମନର କାଜୁଡ଼ି ସତେକି ପଦାକୁ ବାହାରିଲା। ମେଘ ଅନ୍ଧାରରେ ଓଲଟ ପାଲଟ କରି ଭିତରର ସବୁଜ ପରି ଓଲଟାଇ ଦେଉଛି। ଅଣ୍ଡାଳି ଅଣ୍ଡାଳି ଡୁଙ୍ଗୁଡୁଙ୍ଗାଟି ବାହାର କରି ମାଣ୍ଡିଆ ଜାନି ତାନ ଦେଇ ଗୀତ ବୋଲିଲା। ଯାଇ ହୁଲୁ ବୋଲିମି ମଲି ଡାଡୁ ବୋଲିମି ବାଦୁଣିଆ ଜୁଲୋଇ ଏଲୁଟିଓ କୋସାଇ हिंदी देखू तबेनी बेगी काचू अबेनी जाणू लारू एतकू सिकू डोरो सेतेकू कए रे केलू रुबेकू सोड़ी केलू रुबनी मार नुरू दसिडू डंगर रुकू तसिरो आरे कुरेरू चेटू आणु मारुली वर्षा दुली आसुली अंदा रूह मलुकोई बिजुली हो जुलुकोई लदू बोदी अइली जाडू बडलू होचिली जता रूह हितेई गडू रूह चेदिली सने पानी छिपोली रूह लिह छिपुली गाड़ू गली कुनानी जड़ी गली कुनानी जाणू राय राबोनु सुनु केड़ी कदमु बिचू लेहो मिडूले नेड़े पानी काडूले जता रुह हिहेती गड़ू रुह चेदिली। ବର୍ଷାର ଘରର ଭିତରେ ଆପଣାର ଗୀତ ସେ ଆପେ ଶୁଣିଲା। ହସକରା ମୁହଁରେ ଧାର ଆଖି କରି ସେ ଗାଇଗଲା। ଫେରି ଆସିଲା କେତେ ଦିନର ହଜିରା ସୁଖର ସ୍ମୃତି। ମାନ ଅଭିମାନର ଗୋପନ ମନ୍ତ୍ରଣାର ସେ ଆଉ କାଜୋଳି ମିଶି ଗୀତ ଝିମେଇ ଆସିଲା। ଧୀରେ ଧୀରେ ଓଠରୁ ଫିଟିଗଲା କାଜୋଳି ନା ଶବ୍ଦରେ ସ୍ୱପ୍ନ ଭାଙ୍ଗିଲା। ବାହାରେ ଦୁଲୁ ଦୁଲୁ ଝରଝର ଭିତରେ କିଟିକିଟିଆ ଅନ୍ଧାର। କାଜୋଳି ନେଚି ନାହିଁ କରିଦେଇ ଚାଲି ଯାଇଛି। କିଛି ସମୟ ଥିରି ହୋଇ ବସି ରହି ପଦାରେ ମେଘର ଗୀତ ସେ ଶୁଣି ରହିଲା। ଗୋଟିଏ ଗୋଟି ହେତୁ ଏକାଠି ଛନ୍ଦି ଛନ୍ଦି କ୍ଷତି ଅବମାନନା ରାଗ ଅଭିମାନର ଯେତେ ତାଳି ପକାଇ ସ୍ମୃତିକୁ ସେ ଘୋଡ଼ାଇ ରଖିଥିଲା, ସବୁ ଯେପରି ନିରୋଳା ଅନ୍ଧାରରେ ଫିଟି ପଡ଼ିଲା। କାଜୋଡ଼ିର ପରିଚିତ ହସ ହସ ମୁହଁଟି ଦିଶିଲା। ଆଜି ସେ ଏକା ହଜିଗଲା କାଜୋଡ଼ି ସାଙ୍ଗେ ମୁହାଁମୁହିଁ। କାଜୋଳି ଯେତେ ହସିଲା ମାଣ୍ଡିଆ ଜାନି ସେତିକି କାନ୍ଦିଲା। ଯାଉ ଜମି ଯାଉ ଘର ଯାଉ ସାହୁକାର ସବୁ ଠକି ଖାଉ, ସବୁ ସୁଖ ତାର ସରିଛି, କାଜୋଳି ଆଉ ତାର ହେବ ନାହିଁ। ଆଷାଢ଼ର ଅଧାଅଧି ଘୋଡ଼ାରେ ଚଢ଼ି ସାହୁକାର ଜମି ଦେଖି ଚାଲିଲା। ପଛେ ପଛେ ଶୁକ୍ରୁଜାନି ମାଣ୍ଡିଆ ଜାନି। ଆପଣାର ଚିରପରିଚିତ ଗାଁରେ ଯେଉଁଠି ଉଇହୁଙ୍କା ଉପରେ ଚଢ଼ି ଠିଆ ହେଲେ ଆପଣାକୁ ରାଜା ବୋଲି ମନେ ହୁଏ, ସେଠିକି ଆଜି ସାହୁକାରର ଗୋତି ହିସାବରେ ପଶିବାକୁ ସଙ୍କୋଚ ଲାଗିଲା ଭାରି। କିନ୍ତୁ ଉପାୟ ନାହିଁ। ବର୍ଷା ଅସରା ମଝିରେ ହାଲୁକା ଫାଙ୍କ ଦେଇ ସେମାନେ ଚାଲିଲେ। ଶୁକ୍ରୁଜାନି ଘରକୁ ଯିବାକୁ ବଡ଼ ବ୍ୟସ୍ତ ହୋଇ ପଡ଼ୁଥାଏ। ମାଣ୍ଡିଆକୁ ସାହୁକାର ପାଖେ ବସେଇ ଦେଇ ଛଟପଟ ହୋଇ ଫାଙ୍କା ଘର ଭିତରକୁ ପଶିଗଲା। ଚାରିଆଡ଼େ ହାହାକାର। ଠାଏ ଠାଏ ଛପର ଉଡ଼ି ଯାଇଛି। କେଉଁଠି ବା ଝାଟି ଆଉ ଛପର ଏକାଠି ହୋଇ ତଳକୁ ଓହଳି ପଡ଼ିଛି। ବଡ଼ ବଡ଼ କଣା ବାଟେ ପାଣି ଅଜାଡ଼ି ହୋଇ ପଡ଼ିଛି ଭିତରେ। ସ୍ଥାନେ ସ୍ଥାନେ ଘର କଣରେ କାନ୍ଥ ଉପରେ ବର୍ଷା ଧାରା କରେ କରେ ଘାସ ଅଗଛିଆ ଗଜୁରି ଗଜୁରି ଉଠୁଛି। ସବୁ ବିପ୍ଳବ ଆଉ ହାହାକାର। ତେବେ ଏଇଠି ସରିଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।